ସାଇ ପଡ଼ିଶା ନାମ ଏପରି କେତେ ଖୁସି ମିଳେ ନପାରେ କହି। ସାଇ ପଡ଼ିଶା ଦୁଃଖର ସାଥୀ ଯେତେ ଗାଇଲେ ବି ମିଳଇ ଖୁସି। ପିଣ୍ଡରେ ଜୀବ ଥାଏ ଯେପରି ସାଇ ପଡ଼ିଶାଙ୍କ ଶ୍ରଦ୍ଧା ସେପରି। ଯେତେ ସୁଖରେ ଥାଆନ୍ତୁ ଯିଏ ପଡ଼ୋଶୀଙ୍କ କଥା ବୁଝନ୍ତି ଆଗେ। ତୁମରି ଘରେ ଦୁଃଖଟି ଥିବ ସାଇ ପଡ଼ୋଶୀଙ୍କ ଆତ୍ମା କାନ୍ଦିବ। ସାଇ ପଡ଼ିଶା ନାହାନ୍ତି ଯେଉଁଠି ସେ ସ୍ଥାନରେ ଖୁସି କେବେ ନଥାଏଟି। ସୁଖ ଦୁଃଖରେ ମୋ ସାଇ ପଡ଼ିଶା ସାହା ହୁଅନ୍ତି ମୋତେ ତ ସର୍ବଦା। ମୋ ଭାଗ୍ୟ ଯୋଡ଼ିଛି ମୋ ସାଇ ଯେଉଁଠି ନିଶ୍ଚୟ ମୋତେ ସାହାରା ଦେବେଟି। ପାଖ ପଡ଼ୋଶୀ ଖାଇବା ଦ୍ରବ୍ୟ ପଡ଼ୋଶୀ ଘରେ ଦିଅନ୍ତି ଆଗ। ଘରେ ଆମର କିଛି ଅଭାବ ଅଛି ସାଇ ପଡ଼ିଶାରୁ ଆଣି ଚଳୁଟି। ଯେବେ କାହା ଘରେ ଦୁଃଖ ଆସେଟି ସାଇ ପଡ଼ିଶା ଲୋକ ଧାଇଁ ଆସନ୍ତି। ବାହାରୁ ଆସି ଅଛନ୍ତି ସେଠି ଭାବନ୍ତି ଆଶ୍ଚର୍ଯ୍ୟ ଖୁସି ଏଇଠି। ବିବାହ ବ୍ରତ ଆଉ ପୁଣ୍ୟ ପରବ ବହୁତ ଖୁସିରେ ପାଳନ୍ତି ସର୍ବ। ଦାଣ୍ଡ ପିଣ୍ଡାରେ ଏକାଠି ବସି କେତେ ଖୁସି ଗପ କରୁଥାନ୍ତି। ବୟସ୍କ ବୟସ୍କା ଖୁସି ହୁଅନ୍ତି ଏଇଥିପାଇଁ ତାଙ୍କ ଜୀବନ ସେଠି କଟିଛି। ଯେଉଁଠି ନାହିଁ ସାଇ ପଡ଼ୋଶୀ ସେ ସ୍ଥାନ ଲାଗେ ଖାଁ ଖାଁଟି। ଆମରି ଗାଁରେ ସାଇ ପଡ଼ୋଶୀ ଜଗାଙ୍କ କୃପାରୁ ସୁଖେ ଅଛନ୍ତି। ସେଇ ଗାଁର ପଡ଼ିଶାଙ୍କ ଗୁଣ ଯେତେ ମୁଁ ଗାଇବି ହୋଇବ କମ। ସେ ଗାଁର ସାଇରେ ମୋର କରମ ମୋ ପ୍ରାଣ ଗଲେ ମୁଁ ହେବି ଭାଗ୍ୟବାନ। ସାଇ ପଡ଼ୋଶୀଙ୍କ ମୁଁ ନିଜର ଅଧୀନକୁ କେବେ ନ କରିବେ ପର। ଏ କବିତାଟି ମୋ ମନର ଭାଷା। ଭୁଲ ରହିଥିଲେ କରିଦେବେ କ୍ଷମା।